संध्या बेल ये दृश्य मु बर्तमान पुरी बड़दाण्ड रे अच्छी बर्तमान आमर जगन्नाथ मंदिर पतित पावन बाना पाखे संध्या बेल आरती दीप लगुच आपण मैंने देखिपारे आप सामने मुझे देखा से किसी जन सेपटे पड़े समस्त बर्तमान आम भाग हो गोटे जगार थी बर्तमान भाग हो आम बर्तमान 5-7 जन जाऊँ सेपटे आउ कि 5-7 जन जाऊँ सब जाऊँ तेणु फेर गोटे जगार आसिक पहुँचू जाओ ये ठाकुर जगह अच्छी हरे कृष्ण प्रभु संबलपुरी बढ़िया है ना। अच्छा सी बीच रे बापुन तुम दी जन गाधेव ना मैडम कोथे को तो कहीं ना लो मेरे तुम जिंदाबाद आम बड़ मैडम माने बड़ हाँकर हा ये आसी पहुँचे आम ना आगे किसी माड़ी चलते से सिपु आउ झील चलते ये मेन गुरुत्व अरे सिपुलाल सिपुलाल पचारा कौन चलते कहीं एमती आगे ही पड़ेल खरार कौन माने ये खरार सब व्यस्त है खरार समस्त व्यस्त है मत समस्त बटू मोर तो कम मुझे कैमेरामैन मोर रेकर्डिंग करी मोर काम भाई मत रुआ रुआ कहने कौटी मुझे मो काम चल इंडिया मैच हुई आज। हाँ आज ताने के मैच जीतिबो फाइनली इंडिया जीतिबो फाइनली चैंपियन इंडिया पूरा गरम बजार हेरानी कना खेल आज अछि आज संडे रो माने खेल पई पूरा लोक तो ऑलरेडी गरम हेरानी माने गरम हेरानी किए कोन बाजी लगउछि सेटा तर किछि माने नहीं आज खेल रे के जीतिबो इंडिया ए बाबा ये भी इंडिया खेल रे के जीतिबो आज ए खेल रे के जीतिबो इंडिया जीतेगा इंडिया किए जीतिबो इंडिया छोड़ा किसी ऑप्शन अछि ना ए बाबा समस्त इंडिया इंडिया पूरा माने मार्केट गरम हेरानी बर्तमान आम बीच रे आसी पहुंच गलुनी एठी चश्मा फसा सब किना होछि एटा मत तो कहीं फोटो भल देखा ठीक माने आगु देखा ठीक लुकटा भल अछि एटा देख लो बस बस से भाउज से मोटे चश्मा टे टेस्ट कर एटा केमते देखा आपण माने टिके कहियो कमेंट रे तापरे वर्तमान कोन ट्रेंड चलछि मो झियो कहला मु तो जानै छी विषय रे कहला ट्रेंड चलछि बाबा एइटार कोन ट्रेंड चलछि कोन एइटार ट्रेंड ठीक लागुछि आपण टे जणेबे फाइनली आम आसिक सी बीच रे पहुँच गलु आठी आकाशर दृश्यटा एत सुंदर देखा आपने देखूँ माने समुद्र को जमी आकाश माने सेमिति पानी आमर ये फोटो टे उठा फोटो उठे पानी मैंने प्रबल ढेउ आस बड़ ढेउ आसला पलैस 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 सब गाधो यापटे पिला समस्त बापा खाली पार्टी कर मत उदा कर देना उदा माने ये वो मुंड करे पड़ते समस्त पार्टी पड़ी आसले बहुत खुशी हम जो उदा कर पकेले गाने बोली पड़े
ଆପଣମାନେ ଦେଖନ୍ତୁ ଡର ମାଡ଼ିବ ଇଏ ଢେଉ ଦେଖି ମୋତେ ତ ଡର ମାଡ଼ୁଛି ଇଏ ଗାଧେଇଲା ଲୋକମାନଙ୍କୁ ଡର ନାହିଁ। ଏତେ ପର୍ଯ୍ୟନ୍ତ ପାଣି ଆଉ ଯାଉ ଥଣ୍ଡା ହବ ବାପା ବି ନ ରହିପାରିକି ଟିକେ ପଳେଇବେ ଆଉ ତାକୁ ସବୁ ପୁରା ଛାଡ଼ିଲାନି ସେ ପୁରା ସିଏ ବି ଟିକେ ମଉସା ପତାକା ଧରିଛନ୍ତି ତାର କାମ ବାବା ଆସିଲେ ସବୁ ଜଣେ ଜଣେ ଇଏ ଖାଲି ଉଦା ହଉଛି ଏଠି କାହିଁକି ସାବଧାନ ଢେଉ ଆସିବ ତ ମୁଁ ଗୋଟେ ବାଡ଼ା ରଖିଛି ସେ ଭାଉଜ ଆମର କହୁଛନ୍ତି ସାବଧାନ ଦିମା ଗରମ କରିଦବା ତ ହାय ହାय ବାଏ ବାଏ ତ ନେଇଯାଉଛି ପାଣି ଖାଇ ଇଏ ପାଣି ଖାଇ ବାବା ପୁରା ରହିଲୁ ଖାଇବା ପିଇବା କଲୁ ଆଉ କ'ଣ କହୁଛୁ ବହୁତ ମଜାମସ୍ତି ହେଲା ଆଉ ବର୍ତ୍ତମାନ ସମୁଦ୍ର ସିନେରୀ ଆମେ ଦେଖୁଛୁ ଚାଲିବ ତାପରେ ଆମେ ଯେଉଁଠି ରହୁଛୁ ସେଠିକି ଯିବା ତାପରେ ମନ୍ଦିରକୁ ଫେର ପୁଣି ଆସିବା ଠାକୁରଙ୍କୁ ଦର୍ଶନ କରିବା ଆଉ ଆମେ ଯେତେବେଳେ ସମସ୍ତେ ଗାଧୋଉଥିଲେ ଇଏ କରୁଥିଲେ ମାନେ ମନ ଦୁଃଖ କରିକି ବସୁଥିଲେ ଦୁଇଥର ଆସିକି ପଚାରିକି ଗଲି ଦୁଇଥର ଆସିକି ପଚାରିକି ଗଲି ହଁ କାହିଁ ମନ ଦୁଃଖ କରିକି ବସିଲି ଗାଧୋଇ ପାରୁନାହାନ୍ତି ଯାଇପାରୁନାହାନ୍ତି ଆସିକି ଏଠି ବାପା ପାଟି କଲେଣି ତମେ ଯିବ ନା ଠାକୁର ଦେଖିବାକୁ ଯିବ ନା ଖାଲି ତେଣୁ ଏବେ ସବୁ ବାହାରିବ ଏବେ ସମସ୍ତେ ଆମେ ଚାଲୁ ବାହାରିଲୁ ଏବେ ଏପଟରେ ଆମେ ଏଇଭଳିଆ କିଛି ଯାଉଛୁ ବର୍ତ୍ତମାନ ଲୋକ ଚେଞ୍ଜ ହେଇଗଲା ଲୋକମାନେ ସକାଳ ବେଳା ଯେଉଁ ସି ବିଚ୍ ଗଲେ ସେଠି ସବୁ ଡ୍ରେସ୍ କୋଡ୍ରେ ଗଲେ ଏଠି ଏବେ ମନ୍ଦିରକୁ ଗଲେ ଶାଢ଼ୀ ପିନ୍ଧିକି ଗଲେ ଗଲନି କି ଗାଡ଼ିର ସବୁ ଖାଲି ମୁହଁ ଗୁଡ଼ା ସବୁ ଦେଖନ୍ତୁ ଯଦି ପାଖର ଭିଡ଼ିଓ ଫଟୋ ଉଠାଯିବ ନା ଦୂରରୁ ସବୁ ଭଲ ଦେଖାଉଛନ୍ତି ଏଇ ଯେଉଁ ସି ବିଚ୍ରେ ଗାଧେଇ ଘଣ୍ଟା 3 ଘଣ୍ଟା ଗାଧେଇଛନ୍ତି ଏସବୁ ଏଇ ଚାଲି ପାରୁନାହାନ୍ତି କ'ଣ କରିଦେବ କହୁଛ ହଁ ସେ ବାପା ତ ସଦାବେଳେ ଗାଳି ଦେବେ ହେଲେ ତମ ସାଙ୍ଗରେ ପାରିବେ ନା କ'ଣ ଗାଳି ଦେନେ ଖରା ଧୂଆଁରେ ତ ଛୁଆ ଗୁଡ଼ା ସବୁ ଧାସି ହେଲେଣି ମୋର ସିଝି ହେଲେଣି ମୋର ଇଏ ପାଣିର ଲୁଣ ପାଣିର ଗାଧେଇକି ଏଠି ଖରାରେ ଯେ ଚାଲିଛନ୍ତି ଯେମିତିଆ ହେଇଯାଇଛି ଏଠି ଜଙ୍କସନ୍ ହେଇଛି ମାନେ ଆଗରୁ ଗୋଟେ ମନ୍ଦିରକୁ ଆସିବୁ ମୁଁ ବହୁତ ଦିନ ତଳରୁ ଆସିଥିଲି ଦେଖିଥିଲି ମାନେ କେତେ ସୁନ୍ଦର ଥିଲା ଆଉ ଏବେ ବି ସବୁ ଇଏ ବାଉଣ୍ଡ୍ରି ଢିଙ୍କି ବଗ ଏସବୁ ହେଇଛି ଏଇଟା କ'ଣ ପାଇଁ ଏଇଟା କ'ଣ ଗୋଟେ ଟଲି ଗଲା ବେଳକୁ ଗୋଟେ କାହିଁ ଟଲି ଆସିଲା ପୁରୀର ଲୋକ ଯିବା ଆସିବା କରୁଥିଲେ ଦେଖୁଥିଲେ ସେଇଟା ଏବେ ନାହିଁ ଆମର ଯୋଉ ମନ୍ଦିରର ଗେଟ୍ ଖୋଲିଲା ସମସ୍ତେ କେମିତି ଦୌଡୁଛନ୍ତି ଦେଖନ୍ତୁ ହାଉ ହାଉ ହେଇକି ଯାଉଛନ୍ତି ଆଉ ଏଠି ଯୋଉ ଏଇ ଯୋଉ ଲାଗିଛି ସବୁ ଯୋଉ ଏଇ ଯୋଉ ବାଡ଼ା ସବୁ ଲାଗିଲା ଏ ବାଡ଼ା ଗୁଡ଼ା ଦେଖି ମୋ ଦେହ ଗରମ ହଉଛି କାରଣ ଏ ଲୋକମାନେ ଯୋଉଭଳିଆ ହଇରାଣ ହଉଛନ୍ତି ମୋତେ କାହିଁ ଏଇଟା ଠିକ୍ ସୁଇଟର ଲାଗୁନି ଆଗରୁ ଆସୁଥିଲେ ଆମେ ଆହୁରି ବିନ୍ଦାସିନା ଯାଉଥିଲେ ଆସୁଥିଲେ ଆଉ ଏଠି ଯାର ଜଙ୍କସନ୍ ହେଇଛି ଗୋଟେ ପୁରୀରେ ଏଇଠି ଗୋଟେ ଜଙ୍କସନ୍ ହେଇଛି ଏଠି ଟୋଟାଲ କହିବାକୁ ସିନା ଆପଣ ହେଲା ଏତିକି ଛାଡ଼ିଦେଲେ ତାର ବନ୍ଦ ହେଇଗଲା ତାର ଲୋକ ଅପେକ୍ଷା କରିବେ ଠାକୁରଙ୍କୁ ଯେତେବେଳେ ଦେଖା କରିବେ ଆଉ ଲୋକ ଅପେକ୍ଷା କରିବେ ନା ଭୋକ ଉପାସ ରୁହନ୍ତୁ ପଛେ ଆଉ
ଆମର ସବୁ ଯେତିକି ଜଣ ଆସିଥିଲୁ ଆମେ ସବୁ ଏଇଠି ଦେଖନ୍ତୁ ଅଛନ୍ତି ଏଇ ଭିଡ଼ିଓରେ ଠିଆ ହେଇଛନ୍ତି ଏବେ ସେ ଯାଇପାରିନାହାନ୍ତି ଏବେ ଠାକୁର ଦେଖା କରିବାକୁ ସେ ଠାକୁର ଦେଖା କରିବ ମାନେ ଆପଣ 5 ଘଣ୍ଟା 6 ଘଣ୍ଟା ଅପେକ୍ଷା କରିବ ଏମିତିଆ ଦଣ୍ଡ ପାଆନ୍ତି ସେମିତିଆ ଦଣ୍ଡ ପାଇବ ଆପଣ ଜଗନ୍ନାଥ ଏଇଠି ଦର୍ଶନ କରିବାକୁ ଆସିଲେ କେତେ ଖୁସିରେ ଆସୁଛନ୍ତି କିନ୍ତୁ ଏଇଠି କ'ଣ ନା ଏଇଠି ଦଣ୍ଡ ପାଉଛନ୍ତି ଖରାରେ ଆଗରୁ କେତେ ସୁନ୍ଦର ଥିଲା ଫାଙ୍କା ଥିଲା ବିନ୍ଦାସିନା ଲୋକ ବସୁଥିଲେ ଆସୁଥିଲେ କେତେ ସୁନ୍ଦର ଯାଉଥିଲେ ମାଉସୀ ତମେ 100 ଟଙ୍କା ଦେଲା सोनाली महापात्र डाकघर पहले सूचना केन्द्र निकटକୁ ଆସନ୍ତୁ सोनाली महापात्र ପୁରା ରଥଯାତ୍ରା ଭଳି ଲୋକ ବର୍ତ୍ତମାନ ଚାଲିଛନ୍ତି ଆପଣମାନେ ଦେଖୁଛନ୍ତି ଆଉ ସମୁଦ୍ର କଡ଼ର କଳାହାଣ୍ଡିଆ ଆକାଶର ବହୁ ସୁନ୍ଦର ଏତେ ସୁନ୍ଦରତା ଆପଣମାନେ ଏଇଠି ବସିକି ଉପଭୋଗ କରନ୍ତୁ ଏବଂ ଜାଣନ୍ତୁ ଯେ ଆକ୍ଚୁଆଲି ଏଇଠି ମୋର ବାହାରେ ବହୁତ ସମୟ ବସିବାର ଆଉ ଏଇ ମୋ ସାମ୍ନାରେ ଯେ ଭାଇ ବସିଛନ୍ତି ତାଙ୍କର ଏଇଠି ଶଙ୍ଖ ଦୋକାନ ମନ୍ଦିର ଭିତରେ ଯୋଉ ପଶିଲେ 5ଟା ବାଜିଲା ସନ୍ଧ୍ୟାବେଳର ଏ ଦୃଶ୍ୟ ମୁଁ ବର୍ତ୍ତମାନ ପୁରୀ ବଡ଼ଦାଣ୍ଡରେ ଅଛି ଆଉ ବର୍ତ୍ତମାନ ଆମର ଜଗନ୍ନାଥ ମନ୍ଦିରର ପତିତପାବନ ବାନା ପାଖରେ ସନ୍ଧ୍ୟାବେଳର ଆଳତି ଦୀପ ଲାଗୁଛି ଆପଣମାନେ ଦେଖିପାରୁଛନ୍ତି ଆପଣ ସାମ୍ନାରେ ମୁଁ ଆପଣମାନଙ୍କୁ ଦେଖାଉଛି ଭକ୍ତମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ସମସ୍ତେ ଦର୍ଶନ କରୁଛନ୍ତି सोनाली महापात्र डाकघर पहले सूचना केन्द्र निकटକୁ ଆସନ୍ତୁ सोनाली महापात्र ଦେଖ ଟିକେ ଏଇଠି ମାନେ ମୁହଁକୁ ସେ ପୁତି ପକଉଛି ଏଇଠି ତା ମୁହଁଟା ଏଇ ଦେଖ ଏଇଟା କଟକ ରୋଡରେ ଆମେ ଏଇଠି ଖାଇବାକୁ ଆସିଲୁ हो हम चलू बाय बाय हाँ बाय आगे ଚାବିଟା ରଞ୍ଜି ପାଖରେ ଅଛି ରଞ୍ଜି ପାଖରେ ଅଛି ହେଲା କୋଉଠି ଦେଇଛନ୍ତି ଚାଲେ ହେଲା ଦିଦି ବାଏ ବାଏ ହଁ କୋଉ ଗାଡ଼ି ଗାଡ଼ି ଏଇଟା ପୁରା ଘର ପାଖରେ ପହଞ୍ଚିଲୁ ହଉ ହଁ ହଁ ହଉ ବାଏ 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 ବାଏ